ସମସ୍ତ ଭାଇ ଭଉଣୀଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏ ଡାହାଣ ପଟେ ଯେଉଁ ଚା କଫି ଦୋକାନ ଦୁଇଟା ଦେଖୁଛନ୍ତି, ଏଇ ଚା କଫି ଦୋକାନ ଦୁଇଟା ବହୁତ ହି ଫେମସ୍, କପିଳାସର ବହୁତ ହି ଫେମସ୍ ଭାଇ। ଶୀତ ଦିନେ ସନ୍ଧ୍ୟା ହେଲେ ପୁରା ଭିଡ଼ ଲାଗିଯାଏ ଲୋକଙ୍କର। ଆଉ କପିଳାସ ଗଲାବେଳେ ଆପଣଙ୍କୁ ରୋଡ଼ ସାଇଡ଼ରେ ମିଳିଯିବ ପଥପ୍ରାପ୍ତ ସୁବିଧା କେନ୍ଦ୍ର, ଯେଉଁଠିକି ଆପଣମାନେ ରେଷ୍ଟ ନେଇପାରିବେ ଆଉ ଏମିତି ବହୁତ କିଛି ସୁବିଧା ଆପଣଙ୍କୁ ମିଳିଯିବ। ଆଉ କପିଳାସରେ ଏବେ ଗୋଟେ ନୂଆ ଜଙ୍ଗଲ ସଫାରି ହେଇଛି, ଯେଉଁଟାକି ହେଇଗଲାଣି, ବର୍ଷେ ପାଖାପାଖି ହେଇଗଲାଣି ଜଙ୍ଗଲ ସଫାରି ହେଇଛି। ଏଇ ଦେଖନ୍ତୁ, ଏଇଟା ବି ଗୋଟେ ହୋଟେଲ। ଏଇ ଏମିତି କିଛି ହୋଟେଲ ଆପଣମାନଙ୍କୁ ମିଳିଯିବ, ଯାହାକି ଆପଣମାନେ ରେଷ୍ଟ ନେଇପାରିବେ କି ରୁମ୍ ନେଇପାରିବେ। ଏମିତି ବହୁତ ହୋଟେଲ ଆପଣଙ୍କୁ ମିଳିଯିବ। ଆଉ ତାପରେ ଆଉ ଏଇଠି ଭାଇ, କପିଳାସରେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା ପାଇଁ ସମସ୍ତେ ମନା କରନ୍ତି ଆଉ ବହୁତ ଜାଗାରେ ବି ଲେଖା ହେଇଥାଏ କି ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଠି ଆଗରୁ ଟିକେଟ୍ ହେଉଥିଲା, ବଟ୍ ଏବେ ଆଉ ହେଉନି। ଦେଖନ୍ତୁ, ଦି ସାଇଡ଼ରେ କେତେ ସବୁ ଦୋକାନ ଅଛି, କେତେ ସବୁ ଖେଳନା, କେତେ କଣ୍ଢେଇ, କେତେ ଲୋକ ସବୁ ବୁଲ ଦର୍ଶନ କରିକି, ବାବା ଶିବ ଠାକୁରଙ୍କୁ କେତେ ଦର୍ଶନ କରିକି ସବୁ ଫେରିକି ଆସୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ରୋଡ଼ ସବୁ ଦେଖୁଛନ୍ତି, ଏ ରୋଡ଼ରେ ଆପଣ ବୋଲବମ୍ ଟାଇମ୍ରେ ନହେଲେ ଜାଗର ଟାଇମ୍ରେ ଟୋଟାଲି ଭାଇ ନିଶ୍ୱାସ ମାରିବା ପାଇଁ ବି ଆପଣଙ୍କୁ ସୁବିଧା ମିଳିବନି। ଏତେ ଭିଡ଼, ଟୋଟାଲି ନିଶ୍ୱାସ ବି ମାରିପାରିବେନି। ଏ ଜାଗା ସବୁ ବହୁତ ହି ଫେମସ୍ ବୋଲବମ୍ ଆଉ ଜାଗର ଯାତ୍ରା ପାଇଁ ଆଉ 1352 ପାହାଚ ପାଇଁ ବହୁତ ହି ଫେମସ୍ ଏଇ ଜାଗାଟା। ଆଉ ଏଇଠି ସିଧା ଯଦି ଯିବେ ଆପଣ, ପାହାଚ ବାଟ ଦେଇକି ଉପରକୁ ଯିବେ। ଆଉ ଏଇ ରୋଡ଼ରେ ଆପଣ ଯଦି ଯିବେ, ତାହେଲେ ବାର ବାଙ୍କ ଦେଇକି ଉପରକୁ ଯିବେ, ଯାହାକି ପାହାଡ଼ କାଟା ହେଇକି ଏଇ ରୋଡ଼ଟା ବନା ହେଇଛି। ଆଉ ଭାଇମାନେ, ତଳେ ଯେତିକି ସବୁ ବୋଲେରୋ ଗାଡ଼ି ଥୁଆ ହେଇଛି ଦେଖିଲେ, ଏଇଠି ଦେଖନ୍ତୁ, ଗୋଟେ ଆଗରେ ବି ଯାଉଛି ଏ ଗାଡ଼ି। ଏ ଗାଡ଼ି ପର୍ ମାନେ ଜଣକୁ ବୋଧେ ନେଉଛି 40 ଟଙ୍କା ନା 30 ଟଙ୍କା ହେଲା। ଏସବୁ ଗାଡ଼ିରେ ଆପଣ ଉପରକୁ ଉଠିକି ଆରାମସେ ଯାଇପାରିବେ। ନହେଲେ ପାହାଚ ବାଟେ ଯଦି ତ ଯିବେ ଭଲ କଥା। ଯଦି ନିଜେ ଗାଡ଼ି ଆଣିଥିବେ, ତାହେଲେ ସେଇ ଗାଡ଼ିରେ ଉପରକୁ ଉଠିବେ, ଭଲ କଥା। ନହେଲେ ସେଇଠି ଗାଡ଼ି ସବୁ ଲାଗୁଛି, ସେଇ ଗାଡ଼ି ଆପଣଙ୍କୁ ଉପରକୁ ଉଠେଇକି ନେଇକି ଆସିବ। 40 ଟଙ୍କା ନା 50 ଟଙ୍କା ପଡ଼ିବ। ଆଉ ଦେଖନ୍ତୁ, ଏଇ ଉପରୁ ଭିଉଟା କେତେ ମସ୍ତ ଦେଖାହେଉଛି ଦେଖନ୍ତୁ। ତାପରେ ଏଇଠି କିଛି ସମୟ ସ୍ପେଣ୍ଡ କଲା ପରେ ଆମେ ବାହାରି ଗଲୁ ପୁଣି ବାବା ଭୋଳନାଥକୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ଭାଇମାନେ, ଏ ପାହାଡ଼ ସବୁ କେମିତି ଦେଖାଯାଉଛି, ଏ ରାସ୍ତା ସବୁ କେମିତି ତିଆରି ହେଇଛି ଦେଖନ୍ତୁ। ଆଉ ଭାଇ, ରାସ୍ତା ପୁରା ମସ୍ତ ରାସ୍ତା, ପୁରା ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଇଠି ଦେଖନ୍ତୁ, କେତେ ସବୁ ଗାଡ଼ି ସବୁ ଲାଗିଛି ଆସିକି ଉପରେ। ସବୁ ଭାଇ ଟୁରିଷ୍ଟ ଗାଡ଼ି। କେତେ ଲୋକ ଭାଇ ଆସିଛନ୍ତି ଦେଖନ୍ତୁ। ପୁରା 200 ମିଟର ପାଖାପାଖି ଖାଲି ଗାଡ଼ି ପାର୍କିଂ କରାହେଇଛି। ଆଉ ଚାଲନ୍ତୁ, ଏଇଠି ଏବେ ଆମ ଗାଡ଼ିକୁ ଆମେ ପାର୍କିଂ କରିଦେବା। ବାଇକ୍ ଟିକେଟ୍ ନେଉଛନ୍ତି 20 ଟଙ୍କା, ବଡ଼ ଗାଡ଼ି ବୋଧେ 50 ଟଙ୍କା ହେଇଥିବ। ଆଉ ଆଉ ଏଇଠି ଯାହା ଦେଖୁଛନ୍ତି, ଏଇଠି ଆପଣ ଏଣ୍ଟ୍ରି ମାରିବେ। ଏଇଠି ଏଣ୍ଟ୍ରି ମାରିବେ ଆପଣ, ତାପରେ କିଛି ବାଟ ଗଲା ପରେ ସେଇଠି ଆପଣଙ୍କ ଜୋତା ହେରିକା ସବୁ ଥୁଆଥୁଇ କରିବେ ଆଉ ଏଇ ବାଟ ଦେଇ ଯିବେ ଦର୍ଶନ କରିବାକୁ ପ୍ରଭୁ ଭୋଳାନାଥଙ୍କୁ। ଏଇଠି ଦେଖନ୍ତୁ ଭାଇ, ପାହାଡ଼ର ଭିଉଟା କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ। ଆପଣ ଏଇଠି ଯେତେ ବି ଜାଗା ଦେଖୁଛନ୍ତି ଆଉ ଯେତେ ବି ସବୁ ରୋଡ଼ ଦେଖୁଛନ୍ତି ଭାଇ, ବୋଲବମ୍ ଆଉ ଜାଗର ଟାଇମ୍ରେ ଟୋଟାଲି ଆପଣ ଏଇଠି କିଛି ଜାଗା ପାଇବେନି। ଆଉ ଦେଖନ୍ତୁ, ଏଇ ଯେଉଁ ସବୁ ଛାତ ସବୁ ନାହିଁ, ଏ ଛାତ ଗୁଡ଼ା ଉପରେ ହିଁ ଲୋକମାନେ ବସି ପଡ଼ନ୍ତି। ଟୋଟାଲି କେଉଁଠି ଜାଗା ଟିକେ ବି ପାଇବେନି। ଆଉ ଆପଣମାନେ ଏଇ ଦେଖନ୍ତୁ, କେତେ ସବୁ କାଟିକି କେତେ ବଢ଼ିଆ ସେ ସବୁ ମାନେ ବନା ହେଇଛି ଦେଖନ୍ତୁ। ଏସବୁ ଜାଗାରେ ଆପଣ ଟିକେ ବି ମାନେ ଫାଙ୍କା ପାଇବେନି ବସିବା ପାଇଁ, ଏତେ ଭିଡ଼ ହୁଏ ଜାଗର ଟାଇମ୍ରେ। ଆଉ ଆଉ ଏବେ ଆପଣମାନେ ଯାହା ଦେଖୁଛନ୍ତି, କପିଳାସ ଟପ୍ର ଭିୟୁଟା ଦେଖନ୍ତୁ। ଏଇଟା ଉପରେ କ'ଣ ଗୋଟେ ମନ୍ଦିର ଅଛି, ବଟ୍ ମୁଁ ଜାଣିନି। ଏଠି ବି ଗୋଟେ କ'ଣ ମନ୍ଦିର ଅଛି। ଆଉ ଆପଣମାନେ ଏତିକି ଯାହା ସବୁ ଦେଖୁଛନ୍ତି, ସବୁ ଭାଇ ପାହାଡ଼କୁ କାଟି କାଟି ହିଁ ସବୁ ବନା ହେଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି ପ୍ରଭୁ ଭୋଳାନାଥଙ୍କ ମନ୍ଦିର ସାମ୍ନାରୁ ଦେଖନ୍ତୁ, ଦୃଶ୍ୟଟା କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ। ଆଉ ତାପରେ କପିଳାସ ଉପରକୁ ବି ଆହୁରି ଗୋଟେ ଜାଗା ଅଛି, ଯେଉଁଠି ଜାଗାର ନାଁ କି ଦେବସଭା। ଆଉ ଗୋଟେ ଆପଣଙ୍କୁ ତା ମଝିରେ ଆପଣଙ୍କୁ ଗୋଟେ ମିଳିଯିବ, ଯେଉଁଠିକି କହନ୍ତି ପଥର ଥୋଇଲେ, ପଥର ଉପରେ ପଥର ଏମିତି ଚାରିଟା ନା ସାତଟା ଏମିତି ଗୋଟେ ଥାଏ, ଏ ପଥର ଥୋଇଲେ ମାନସିକ ପୂର୍ଣ୍ଣ ହୁଏ ବୋଲି ସମସ୍ତେ କହନ୍ତି। ଆଉ ସେ ଜାଗାରେ ବି ଭାଇ ବହୁତ ପଥର ଥୁଆ ହେଇଥାଏ। ମୁଁ ଦେଖିଛି, ସେ ଜାଗାରେ ବହୁତ ପଥର ଥୁଆ ହୁଏ। ଏଇଟା ଦେଖନ୍ତୁ, ଏଇଠି କେତେ ସାରା ପଥର ସବୁ ଥୁଆ ହେଇଛି। ଆଉ ଏଇଠି ଠାକୁର ଅଛନ୍ତି। ଦେଖନ୍ତୁ, କେତେ ସାରା ପଥର ସବୁ ଥୁଆ ହେଇଛି। ଏକ କହନ୍ତି ଏଠି ପଥର ଏମିତି ସବୁ ଥୋଇଲେ ମାନସିକ ପୂର୍ଣ୍ଣ ହୁଏ ବୋଲି ସମସ୍ତେ କହନ୍ତି। ଆଉ ଏତେ ବଢ଼ିଆ ସୁନ୍ଦର ଭ୍ୟୁ ଦେଖିକି ମୋ ସାଙ୍ଗ ସମ୍ଭାଳି ପାରିଲାନି। ସେ ଏଇଠି ଠିଆ ହେଇ ଗୀତ ଗାଇ ଗାଇ ନିଜେ ନିଜେ ଡ୍ୟାନ୍ସ କରି ପକେଇଲା। ଆଉ କପିଳାସରୁ ଉପରକୁ ଯେଉଁଟା ଗଲା ବେଳକୁ ଆପଣଙ୍କୁ ଏମିତି ସବୁ ଭ୍ୟୁ ଦେଖିବାକୁ ମିଳିଯିବ, ଯେଉଁଟାକି କହନ୍ତି ଦେବସଭା। ଯେଉଁଟା ଲାଷ୍ଟରେ ଅଛି ପୁରା ଟପ୍ରେ, ସେଇଟା ଦେବ